ଜାଣିପାରୁନି ପୁଣି ଦେଖିବା ସବୁ ଜାଗା ଚୁପଚାପ ଶୋଇଯାଉଛି। ତ ଗାଇସ୍ ଭୟଙ୍କର ପୁରା ସିଚୁଏସନ୍। ଅନ୍ଧାର ଅଛି। ବର୍ତ୍ତମାନ ରାତି 12ଟାରେ ଆମର ଭିଡ଼ିଓ କରୁଛେ। ତ ଆମ ମାନେ ଘର ଭୂତ ଏଇଠି ସେଇ ଜାନା ପାଖର କାନ୍ଦୁଥିଲା। ତ ବର୍ତ୍ତମାନ ମାନେ ଡରିଛି, ମାନେ ସବୁ ଡରିଛି। ଯାର ମୋବାଇଲ ଦେଖତେ ପଡ଼ୁଛି ଭୟର ଶୋଇଛି ମୋବାଇଲ କରୁଛି, କିଛି ଡର ଲାଗୁଛି। ଦେଖିପାରୁଥିବେ ଭାଇ ଜାନା ପାଖର କାନ୍ଦୁଛି ସବୁବେଳେ। ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖ ବି, 12ଟା 1 ଏକାଥରେ ଏରକମ ବାଜିବ। ହଠାତ୍ କାନ୍ଦ ଶୁଭିଲା ବି ଆମେ ଶୋଇଛି। ଯିଏ ଯାର ମାନେ ବିଶ୍ୱାସ କରିବେନି, ବହୁତ ଜୋର ମାନେ କାନ୍ଦ। ମାନେ ମୁଁ ପୁରା ଅଲଗା ରକମ ହେଇଛି। ସେ କାନ୍ଦୁଛି ବି ଜାଣିପାରୁନି। ପୁଣି ଦେଖିବା ସବୁ ଜାଗା ଚୁପଚାପ ଶୋଇଯାଉଛି। ତ ଗାଇସ୍ ପୁରା ଭୟଙ୍କର ପୁରା ସିଚୁଏସନ୍। ଅନ୍ଧାର ଅଛି। ନା ବର୍ତ୍ତମାନ କି ସବୁ ମୁଁ କିଛି ପାଉନି। ହଲା ଡାକୁଛି କବାଟ କତର। ହଲା ଡାକୁଛି। ସେ ତାର ଗେମ୍ ଖେଳତେ ପଡ଼ିଛି। ଭାଇ ଶୁଇଆ ରେ ଭାଇ ଶୁଇଯା। ସେ ଶୁଇନେ ଜାଣିପାରିବନି। ମୋତେ ଭୟ ଲାଗୁଛି ଭାଇ, ମୁଁ ଶୁଇନି। ବହୁତ ପୁରା ରେଡ୍ର ପୁରା ବହୁତ ଧର କରୁଛି, ଧର କରୁଛି। শুইযা। କି ସବୁ ତ ଗାଇସ୍ କି ସବୁ କିଛି ଇଏ ନାହିଁ ହେଲା। ତ ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ଖଡ଼ଖାଟ ଡାକୁଛି ରେ। କାନ୍ଦୁଛି ଆବେଳେ କାନ୍ଦୁଛି ଆବେଳେ ଡାକୁଛି ଭଗବାନ। ମୁଁ ବାରାଇ ମୁଁ ବାରାଇ ଆଉ ଆବାଜ ହେଉଛି। ବିଛାଟ ଗୁଳି ଯାଇ ଚଲେଇ ଗୋଟେ ପକଉଛି ଏବେ ଭାଇ ଚଢ଼େଇ ପକେଇଲେନି। ସିଚୁଏସନ୍ ବହୁତ ଖରାପ ହବ। ପାଉଁଜିର ଆବାଜ।